ଶତାଧିକ ବର୍ଷର ଧାର୍ମିକ ପରମ୍ପରା ଶାଳଡ଼ ଗ୍ରାମରେ ପୂଜା ପାଇଲେ ପଥର ହନୁମାନ। ଏହି ଧାର୍ମିକ ପରମ୍ପରା ରୁଦ୍ଧିମନ୍ତ ଜ୍ୱଳନ୍ତ ଆତ୍ମବିଶ୍ୱାସର ପ୍ରତୀକ। ସମ୍ବଲପୁର ଜିଲ୍ଲା ଶାଳଡ଼ ଗ୍ରାମର ପଥର ହନୁମାନଙ୍କୁ ଗ୍ରାମର ଅଧିବାସୀମାନେ ବୁଧବାର ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ବୀର ହନୁମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପଣ୍ଡିତ ପ୍ରମୋଦ କୁମାର ବିଶ୍ୱାଳଙ୍କ ମନ୍ତ୍ର ଉଚ୍ଚାରଣରେ ଆରମ୍ଭ ହୋଇଥିବା ପୂଜାକର୍ମରେ ପ୍ରତ୍ୟୁଷ କୁମାର ନାଥ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। କରୋନାର ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ଗ୍ରାମର ଅଧିବାସୀମାନେ ପୂଜା ସାମଗ୍ରୀ ଧରି ପୂଜାସ୍ଥଳୀକୁ ଆସିଥିଲେ। ଗ୍ରାମର ଯୁବକମାନେ ପଣା ତିଆରି କରି ପ୍ରସାଦ ସହ ପଥଚାରୀଙ୍କୁ ବିତରଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ହୀରାକୁଦ ନଦୀବନ୍ଧ ଯୋଜନା ପୂର୍ବରୁ ଶାଳଡ଼ କୁର୍ଲା ଯୁଗିପାଲି ସ୍ୱପ୍ନାୟତି ଗ୍ରାମର ଅଧିବାସୀମାନେ ସେ ସମୟରେ ଥିବା ଘଞ୍ଚ ଜଙ୍ଗଲ ଦେଇ ବିଭିନ୍ନ କାମ ପାଇଁ ରେଙ୍ଗାଲିକୁ ଆସୁଥିଲେ। ସେ ସମୟରେ ଲୋକେ ଏଠାରେ ଥିବା ବଟ ବୃକ୍ଷ ମୂଳରେ ଦୁଇଟି ପଥରକୁ ରଖି ବୀର ହନୁମାନ ବୋଲି ପୂଜା ଆରମ୍ଭ କରିଥିଲେ, ଯାହା ପିଢ଼ି ପିଢ଼ି ଧରି ଆଜି ମଧ୍ୟ ରୀତିନୀତି ଅନୁସାରେ ପାଳିତ ହୋଇଆସୁଅଛି। ସେ ସମୟରେ ଏହି ବଟ ବୃକ୍ଷ ଦେଇ ରାସ୍ତାର ଏ ପଟରୁ ସେ ପଟକୁ ବାଘ ମଧ୍ୟ ଯାତାୟତ କରୁଥିଲା। ଲୋକେ ବୀର ହନୁମାନଙ୍କ ନାମ ଧରି ଘଞ୍ଚ ଜଙ୍ଗଲରେ ମଧ୍ୟ ନିର୍ଭୟରେ ଯାତାୟତ କରୁଥିବା କିମ୍ବଦନ୍ତୀ ଥିବା ଲୋକ ମୁଖରୁ ଶୁଣାଯାଏ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।